ମୁଁ ମହେଶ୍ୱର ନାୟକ, ତରଡ଼ପଡ଼ା ଗ୍ରାମ, ଗୋବିନ୍ଦପୁର ପଞ୍ଚାୟତ, କଣ୍ଟାପଡ଼ା ବ୍ଲକ, କଟକ ଡିଷ୍ଟ୍ରିକ୍ଟ। ଭାଇମାନେ ଦେଖନ୍ତୁ, ଆଜି ମୁଁ ଏ ଗୋଚର ଜମି ବାବଦରେ କିଛି ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ ଯାଉଛି। ତ ଦେଖନ୍ତୁ, ଯେଉଁମାନେ ଗୋଚର ଜମି ଚଷୁଛନ୍ତି, ଆପଣମାନେ ସମୟକୁ ଅପେକ୍ଷା କରନ୍ତୁ, ସେମାନଙ୍କର ବଂଶ ଧୀରେ ଧୀରେ ବୁଡ଼ି ବୁଡ଼ି ଚାଲିବ। କାରଣ ଯେଉଁମାନେ ପଶୁ ଜନ୍ତୁଙ୍କ ଦାନା ମାରୁଛନ୍ତି, ଗୋଚର ଯେଉଁଠି, ଗୋଚର ଯେଉଁଠି ଗୋରୁ, ଛେଳି, ମେଣ୍ଢା, ଯେତେ ଗୃହପାଳିତ ପଶୁ, ତ ଯେତେ ପଶୁଜନ୍ତୁ ରହିଲେ, ତ ସେମାନେ ଯେଉଁଠି ଚରିବା କଥା, କିନ୍ତୁ ସେଠି କେମିତି ମଣିଷ ଜୋର ଜବରଦସ୍ତି ମାନେ ପନିର ଫସଲ କରୁଛନ୍ତି। ପନିର ଫସଲ କରି କେମିତି ଗୃହପାଳିତ ପଶୁମାନଙ୍କର ଦାନା ମାରୁଛନ୍ତି, ଆପଣମାନେ ଦେଖନ୍ତୁ। ଭାଇମାନେ ଦେଖନ୍ତୁ, ବର୍ତ୍ତମାନ ଏ ଯେଉଁ ଜଙ୍ଗଲ ଦେଖାଉଛି, ଏ ଯେଉଁ ବଣ ଜଙ୍ଗଲ, ଏଇଟା ଆମର ଶିରସୁନ୍ଦରପୁର ମୌଜା, କଣ୍ଟାପଡ଼ା ବ୍ଲକ, ଗୋବିନ୍ଦପୁର ପଞ୍ଚାୟତ, କଟକ ଡିଷ୍ଟ୍ରିକ୍ଟର। ଏ ହେଉଛି ଆମର ଏ ଶିରସୁନ୍ଦରପୁର ମୌଜାକୁ ଆମର ତରଡ଼ପଡ଼ା ଲାଗିଛି। ଆଜକୁ ବର୍ଷ ବର୍ଷ ଧରି ଆମେ ଶିରସୁନ୍ଦରପୁର ଯେଉଁ ବଣ ଦେଖାଉଛି, ଏଇଟା ହେଉଛି ଆମର ଗୋଚର ଜମି। ଏ ଗୋଚର ଜମି କରେରେ, ଗୋଚର ଜମି କରେରେ ଯେଉଁମାନେ ପନିର କରୁଛନ୍ତି, ଏଠି ଦେଖନ୍ତୁ, ଏ ଯେଉଁ ଖଜୁରୀ ଗଛ ଦେଖାଉଛି, ଖଜୁରୀ ଗଛ ସେପଟେ ପନିର ଫସଲ କରୁଛନ୍ତି ଆମର ବାଉରୀ ବନ୍ଧୁ ନାୟକ। ଏଇଟା ଯେଉଁମାନେ ଛେଳି ଗୋରୁ ଛାଡ଼ିବେ, ଏଇ ଜଙ୍ଗଲ ଆରପଟେ କେହି ସେଠି ଯାଇକି ଛିଡ଼ା ହେଇକି ଜଗି ପାରିବ କି? ସମ୍ଭବ କି କେହି ଜଣେ ଯାଇ ଜଙ୍ଗଲ ସେପଟେ ଜଗିପାରିବ? ଆପଣମାନେ ଦେଖନ୍ତୁ। ତେଣୁକରି ଯେଉଁମାନେ ଗୋଚର ଜମି କରେରେ ପନିର ଫସଲ କରୁଛନ୍ତି, ତ ସେମାନେ ଗୋଚର, ସେମାନେ ତାଙ୍କ ପନିର ଫସଲ କେମିତି ସୁରକ୍ଷିତ ରହିବ, ସେମାନେ ସେ ବାଡ଼ବନ୍ଦି ପୁରା ଭଲସେ କରିବା କଥା ନା ନାହିଁ? କିନ୍ତୁ ଯଦି ଏ ଛେଳି ଗୋରୁ କାହାର ଏ ବଣ ଭିତରେ ଭିତରେ ଦେଇକି ସେପଟେ ବାଡ଼ ଗଳି ସେପଟକୁ ଯାଇ ତାର କିଛି ଖାଇଗଲା, ଖାଇଗଲା ପରେ ଦୋଷ ହେଉଛି କାହାର? ଯେ ଛେଳି ରଖିଲା ବାଲାର ଦୋଷ ନା ଯେଉଁମାନେ ପନିର କରୁଛନ୍ତି ତାଙ୍କର ଦୋଷ? ଆପଣମାନେ ବିଚାର କରନ୍ତୁ। କେତେ ବଡ଼ ଜଙ୍ଗଲ ଦେଖନ୍ତୁ। ମାନେ ଡରିକି ଏଇ ଯେଉଁ ପନିର ଫସଲ କିଏ ଜଣେ କରୁଛି, ତାକୁ ଡରିକି ଏଠି କେହି ଏ ଜଙ୍ଗଲ ଭିତରକୁ ଛେଳି ଗୋରୁ ଛାଡ଼ୁନାହାନ୍ତି। କାରଣ ତାଙ୍କ ପନିର ଫସଲ ଭିତରେ କାଳେ ପଶିଯିବେ କି। କାରଣ ଏ ଜଙ୍ଗଲର ଆରପଟେ ଛିଡ଼ା ହେଇକି କେହି କେବେ ଜଗିବାର ସମ୍ଭବ ନୁହେଁ, କେହି ଜଗି ପାରିବେନି। ତେଣୁକରି ଯେଉଁମାନେ ଏଠି ଜଣଙ୍କ ସକାଶେ ଏଠି କେତେ ଲୋକମାନେ ଯେଉଁମାନେ ଗୋରୁ ଛେଳି ରଖୁଛନ୍ତି, ଗୃହପାଳିତ ପଶୁ ରଖୁଛନ୍ତି, ତ ଏଠି ଗୋଟେ ଲୋକ ପାଇଁକି ଏଠି କେତେ ଲୋକମାନେ ହଇରାଣ ହେଉଛନ୍ତି ଦେଖନ୍ତୁ। ତ ତାପରେ ଏଠି ଗୋଚର ବି ଚଷୁଛନ୍ତି। ଗୋଚରକୁ ଚଷିକି ମାନେ ନିଜର ବୋପା ଅର୍ଜିତ ସମ୍ପତ୍ତି ଭଳିଆ କେମିତି ମାନେ ବ୍ୟବହାର କରୁଛନ୍ତି, କେମିତି ଅତ୍ୟାଚାର କରୁଛନ୍ତି, ଏଇ ଯେଉଁ ଲୋକମାନଙ୍କ ପ୍ରତି ଅବିଚାର କରୁଛନ୍ତି, ଆପଣମାନେ ବିଚାର କରନ୍ତୁ। ତ ମୋର ଏଇ ଆଜକୁ ଏକ ବର୍ଷ ହେଇଯିବ, ମୋର ଚାରିଟା ଛେଳିକି ବିଷ ଦେଇକି ବି ମାରି ଦିଆଗଲା। ସେ ଜିନିଷକୁ ବି ମୁଁ ବରଦାସ୍ତ କରି ଆଜି ପର୍ଯ୍ୟନ୍ତ ରହିଛି। ଆପଣମାନେ ବିଚାର କରନ୍ତୁ। ଏଠି ପନିର ଫସଲ ବାଲା ତା ପନିର ଫସଲକୁ ବାଡ଼ବନ୍ଦି କରି ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରିବ ନା ଏଠି କାଳ କାହାର ଯଦି ଛେଳି ଗୋରୁ ଜଙ୍ଗଲ ଭିତରେ ଭିତରେ ଦେଇକି ସେପଟକୁ ପଳେଇଗଲା, ଏଠି ଛେଳି ବାଲାର ଦୋଷ ନା ଯିଏ ପନିର ଫସଲ କରୁଛି ତାର ଦୋଷ? ଆପଣମାନେ ବିଚାର କରନ୍ତୁ ଯେ ଏ ଜଙ୍ଗଲ ଭିତରେ ଯିଏ ଛେଳି ଛାଡ଼ିଲା, କେତେ ବଡ଼ ଜଙ୍ଗଲ ଦେଖନ୍ତୁ। ଏ ଜଙ୍ଗଲକୁ ଡରିକି କେହି ଛେଳି ଗୋରୁ ଛାଡ଼ୁନାହାନ୍ତି। ଦେଖନ୍ତୁ ଯେ ଏ ଜଙ୍ଗଲ ଭିତରେ ଯଦି କାହାର ଛେଳି ପଶି ପଶିକି, କାହାର ଗାଈ ପଶି ପଶିକି ସେପଟକୁ ପଳେଇ ଯିବ, ତାହେଲେ ଦୋଷ କାହାର? କାରଣ ଏ ଜଙ୍ଗଲର ଆରପଟେ କେହି କେବେ ଛିଡ଼ା ହେଇକି ଜଗିପାରିବନି ତା ପଶୁଜନ୍ତୁକୁ। କାରଣ ଯେଉଁମାନେ ପନିର କରୁଛନ୍ତି, ସେମାନେ ତାକୁ ସୁରକ୍ଷିତ ରଖିବା ପାଇଁକି, ତା ପନିରକୁ କେମିତି ସୁରକ୍ଷିତ ରହିବ, ସେ ବାଡ଼ବନ୍ଦି ନିହାତି କରିବା ଦରକାର। ତ ତାପରେ ଏତ ଗଲା କଥା। ଦ୍ୱିତୀୟ କଥା ତ ମୋ ଛୋଟବେଳଠୁ ମୁଁ ଦେଖି ଆସୁଛି। ତ ଖାଲି ଆମର ଏଠିକା ତରଡ଼ପଡ଼ା ଶ୍ରୀରନ୍ଦପୁର ମୌଜା କଥା କହୁନି, ଯେଉଁମାନେ ବି ଗୋଚର ଚଷୁଛନ୍ତି ସେ ଜୀବନରେ କେବେ ବି ଆଗକୁ ଯାଇପାରିବେନି। ତାଙ୍କ ବଂଶ ବୁଡ଼ି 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 ଧୀରେ ଧୀରେ ଚାଲିବ। ଦେଖନ୍ତୁ, ଏଇ ଯେଉଁ ଗୋଚର ଜମି ଯେତେ ପ୍ରାୟ ଲୋକ ଅଛନ୍ତି, ଗୋଚରକୁ ଚଷିକି, ମାନେ ଗୋଚର ଚଷିକି ଯେଉଁ ମାନେ ନିଜକୁ ମାନେ ଏଇ ଯେଉଁ ପଶୁଜନ୍ତୁଙ୍କର ଦାନା ପାଣି ମାରୁଛନ୍ତି, ଯେଉଁମାନେ ବି ପଶୁଜନ୍ତୁଙ୍କର ଦାନା ପାଣି ମାରିକି ନିଜେ ଗୋଚର ଚଷୁଛନ୍ତି, ଯେଉଁ ଗୋଚର ମାନେ ଯେଉଁଠି ଗୋରୁ ଚରିବା ଜାଗା, ସେଠି ଯେଉଁମାନେ ଗୋଚର ଚଷୁଛନ୍ତି ସେମାନଙ୍କର ବଂଶ ଧୀରେ ଧୀରେ ବୁଡ଼ି ବୁଡ଼ି ଚାଲିବ। ଆପଣମାନେ ବିଚାର କରିବେ, ଆପଣମାନେ ନିଜେ ବିଚାର କରନ୍ତୁ, ନିଜେ ଜାଣନ୍ତୁ। ଯଦି ପ୍ରକୃତରେ କ'ଣ ଧର୍ମ ବୋଲି କୁହନ୍ତି, ଯଦି ପ୍ରକୃତରେ ଧର୍ମ ବୋଲି ଦୁନିଆରେ କିଛି ଥିବ, ତ ଯେଉଁମାନେ ଗୋଚର ଚଷୁଛନ୍ତି, ଗୋଚର ଚଷିକି ନିଜର ବୋପା ଅର୍ଜିତ ସମ୍ପତ୍ତି ଭଳିଆ ଯେଉଁମାନେ କହୁଛନ୍ତି, ତାଙ୍କର ବଂଶ ଧୀରେ ଧୀରେ ବୁଡ଼ି ବୁଡ଼ି ଚାଲିବ। ଆପଣମାନେ ବି ଦେଖିବେ, ଆପଣମାନେ ବି ଜାଣୁଥିବେ, ଦେଖୁଥିବେ, ଆପଣମାନଙ୍କ ଗାଁରେ ବି ଏମିତି ହେଉଥିବ, ଜାଣିପାରୁଥିବେ। ଯେଉଁମାନେ ଗୋଚର ଚଷୁଛନ୍ତି ସେ କେତେ ଆଗକୁ ଯାଉଛନ୍ତି, ଆପଣମାନେ ବି ବିଚାର କରନ୍ତୁ। ଯଦି ମୋ କହିବା କଥାଟା କାହାକୁ ଖରାପ ଲାଗେ, ମୋତେ କ୍ଷମା କରିବେ। ଜୟ ଭାରତ, ଜୟ ସମ୍ବିଧାନ, ଜୟ ଭୀମ। ଭାଇମାନେ, ଆପଣମାନେ ତ ଦେଖିଲେ। ତ ଯଦି ପ୍ରକୃତରେ ଆପଣମାନେ କିଛି ଧର୍ମ ଅର୍ଜନ କରିବାକୁ ଚାହୁଁଛନ୍ତି, କେମିତି ଏଇ ଏ ପଶୁଜନ୍ତୁଙ୍କ ଦାନା ପାଣି, ଏଇ ଯେଉଁ କିଛି ଏ କଦର୍ଯ୍ୟ ଚିନ୍ତାଧାରାର ଲୋକମାନେ, ଯେଉଁ ସ୍ୱାର୍ଥବାଦୀ ଲୋକମାନେ, ଯେଉଁମାନେ ପଶୁଜନ୍ତୁଙ୍କ ଦାନା ପାଣି ମାରୁଛନ୍ତି, ଆମ ଗୋମାତାଙ୍କ ଦାନା ପାଣି ମାରୁଛନ୍ତି, ତାଙ୍କ ପାଇଁ ଆମେ ସବୁ ଯୁବକ ଭାଇମାନେ ଏକଜୁଟ ହେବାକୁ ପଡ଼ିବ। ତ କେମିତି ଆମ ଗୋମାତା ଦାନାକୁ ସେମାନଙ୍କଠୁ ଛଡ଼େଇ ଆଣିବା, ସେଥିପାଇଁ ଆମକୁ ଏକଜୁଟ ହେବାକୁ ପଡ଼ିବ। ତେଣୁକରି ଆପଣମାନେ ଆଗେଇ ଆସନ୍ତୁ। ଏଇଟା ପର୍ସନାଲିଟି କୌଣସି ବ୍ୟକ୍ତିଗତ ଲୋକକୁ ଆମେ କହୁନୁ, ଏଇଟା ପୁରା ସମସ୍ତଙ୍କ ପାଇଁ କଥା ମୁଁ କହୁଛି। ତେଣୁକରି ସବୁ ଯୁବକ ଭାଇମାନେ ଏକଜୁଟ ହୁଅନ୍ତୁ। ଜୟ ଭାରତ, ଜୟ ସମ୍ବିଧାନ, ଜୟ ଭୀମ।